ଆପଣ ପରିଚୟଟା? ହଁ, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରକୁ ମୁଁ କାମରେ ଆସିଛି। ମୁଁ ପ୍ରଦୀପ ଦାସକୁ, ପଶୁପ୍ରେମୀ ପ୍ରଦୀପ ଦାସକୁ ଭେଟିବାକୁ ଆସିଛି। ଆଜି ତାଙ୍କ ସହିତ ମୋ ସମ୍ପର୍କ ବିଗତ 2020ରୁ ଷ୍ଟାର୍ଟ। ତାଙ୍କ ସହିତ ମୋ ସମ୍ପର୍କ ଭଲ, ଭାଇ ଭଉଣୀର ସମ୍ପର୍କ ଅଛି। ତାଙ୍କ କାମ ପ୍ରତି ନା ମୁଁ ବହୁତ ଏଇଟା ଇମ୍ପ୍ରେସ୍ ହେଇକରି ତାଙ୍କୁ ଭେଟିବାକୁ ମୁଁ ଭୁବନେଶ୍ୱର ଆସିଛି। ଆଉ ଅନେକ ଗୁଡ଼ିଏ କାମ ପାଇଁ ଗଲା ଆସିଛି। ଖାସ କରି ତାଙ୍କର କ'ଣ, ତାଙ୍କ ଜୀବନର ଯେଉଁ ଗୋଟିଏ ଟେମ୍ପୁରେ ଟେମ୍ପୁ ଚଳେଇ କରି ସେ ନିଜ ପରିବାର ପ୍ରତିପୋଷଣ କରି କରି, ଗୋଟେ ଘର ଭଡ଼ା ନେଇ କରି କରି, ଭୁବନେଶ୍ୱର ହେଲେ ବଡ଼ ସିଟି ଜାଗାରେ ନା ପାଞ୍ଚଟା ମାନେ ସେ ଇଏ ପଶୁକୁ, ପକ୍ଷୀମାନଙ୍କୁ ମାନଙ୍କୁ ସେମାନେ ଖାଇବାକୁ ଦେଉଛନ୍ତି, ଚାରା ଦେବାକୁ। ଯେଉଁ ସେ କାମ ଗୁଡ଼ାକ ଦେଖି ମୋତେ ଭାରି ଇଏ ଲାଗିଲା। ତାଙ୍କର ଭାଷା, ତାଙ୍କର ବ୍ୟବହାର, ତାଙ୍କର ଆଜି ଦେଖନ୍ତୁ, ମୋ ଯୋଗୁଁ ତାଙ୍କର ଅନେକ ମାନେ ଯେଉଁ ପଇସା ରୋଜଗାର କରିଥାନ୍ତେ ସେ ଭାଇନା, ମୁଁ ସକାଳୁ ଆସିଲା ବେଲଠୁ ତାଙ୍କ ଘରକୁ ନେଇକରି ତାଙ୍କ ଘରେ ଲାଟ୍ରିନ୍ ବାଥରୁମ୍ କରିକିରି, ଟିଫିନ୍ କରିକିରି ନା ତାଙ୍କ ମୋ ଯେତେ କାମ ନା ଭୁବନେଶ୍ୱର ସାରା ମୋ ସାଙ୍ଗରେ ଯାଇକରି ମୋର ସବୁ କାମକୁ ସାହାଯ୍ୟ କରିକିରି, ବର୍ତ୍ତମାନ ଗଲା ଯାଇକରି ତାଙ୍କ ଘରରେ ଖାଇ ପିଇ କରି ସନ୍ଧ୍ୟା ସୁଦ୍ଧା ମୁଁ ବଲାଙ୍ଗୀରକୁ ମୁଁ ପଳେଇବି। ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ମୁଁ ବହୁତ ଖୁସି ଅଛନ୍ତି। ଏତେ ଏତେ ଖୁସି ନା ମୁଁ ଭୁବନେଶ୍ୱର ଭାଗେ କେବେ ଦେଖିନଥିଲି। ମୁଁ ତାଙ୍କ ଯୋଗୁଁ ଏକା ଭୁବନେଶ୍ୱର ଭାଗେ ଦେଖିକରି ନା ମୁଁ ଯେଉଁ ମୋ କାମ ପାଇଁ ଆସିଥିଲି, ମୁଁ ସେ କାମଟା ନା ମୁଁ ହେଇପାରିଲା ତାଙ୍କ ଯୋଗୁଁ ଏକା। ଧନ୍ୟବାଦ। ଧନ୍ୟବାଦ।